ଘରେ ରୋଷେଇ କଲେ, ପାଇଖାନା ବି ସଫା କଲେ, ଚପଲ ବି ଧୋଇଲେ। ହସ୍ପିଟାଲ କର୍ମଚାରୀ ହୋଇଥିଲେ ବି ଡାକ୍ତରଙ୍କ ଘରର ଯାବତୀୟ କାମ କଲେ, ତଥାପି ପଦେ କଥାରେ ଚାଲିଗଲା ଚାକିରି। ଶୁଣନ୍ତୁ କ'ଣ କହୁଛନ୍ତି ବରଗଡ଼ ଆମ୍ବାଭୁନ ବ୍ଲକ ଭୁକ୍ତା ହସ୍ପିଟାଲର ସଫେଇ କର୍ମଚାରୀ ଡକ୍ଟର ହିତାକାନ୍ତି ପ୍ରଧାନ। ମୋତେ ଚାକିରିରୁ ବାହାର କରିଦେଲେ, ମୁଁ କିଛି ଭୁଲ ନା କରି, କିଛି ଦୋଷ ନା କରି, କିଛି ନା କରି ଆଉ ହସ୍ପିଟାଲ କାମ ବି କରୁଥିଲି। ତାପରେ ଏକ୍ସଟ୍ରା କାମ ତାଙ୍କ ଘରେ କାମ କରୁଥିଲେ, ମୋତେ ବାଥରୁମ ଲେଟ୍ରିନ୍ ଚପଲ ସଫା, ତାପରେ ଲଟା କାମ ଛାଚୁଥିଲି, ପଥର ଟାଡ଼ୁଥିଲି, ଆଉ ଅନ୍ୟ କାମ ବି କରୁଥିଲେ। ଏ କାରଣ ନେଇକରି ଜାଣିଲେ ଯେ ମୋତେ ତୁଇ ନିକିଲ କହିଲେ, ଅନ୍ୟ ଦିନ ଆସିଲି ବେଲେ କାମକେ ଆଉ ବାହାର କରିଦେଲେ। ମୁଇଁ କିଛି ଅସୁବିଧା ବି ନାଇଁ କରୁଥିଲି, କିଛି ଭୁଲ ବି ନାଇଁ କରୁଥିଲି। ଆମର ଡକ୍ଟରଙ୍କୁ ବି ପଚାରବେ, ମୁଇଁ ଇନୁ କାମ କରୁଥିଲି ଯେ ସେଠି ଭର ପୋଷଣ କରୁଥିଲି, ମୋର ଝିଅମାନେ ବଡ଼ ହେଲେନ, ବିହା କର୍ମି, ଆଉ ମୋତେ ବାହାର କର୍ମି, କେନ୍ତା କର୍ମି ଆଜ୍ଞା, କେନ୍ତା ଚଲ୍ମି। ଭୁକ୍ତା ସ୍ୱାସ୍ଥ୍ୟ ଅଧିକାରୀ ହିତାକାଂକ୍ଷୀ ପ୍ରଧାନ କୌଣସି କାମରେ ଫୋନରେ କଥା ହେଉଥିଲେ, ବାହାରେ ଡାକ୍ତରଙ୍କୁ ଅପେକ୍ଷା କରିଥିଲେ କିଛି ରୋଗୀ। ଏହି ସମୟରେ ଲଳିତ କହିଥିଲେ, ମ୍ୟାଡାମ ଫୋନରେ କଥା ହେଉଛନ୍ତି। ବାସ୍ ତାପରେ ମ୍ୟାଡାମଙ୍କ ରାଗ ପଞ୍ଚମରେ ପହଞ୍ଚିଥିଲା। ସଙ୍ଗେ ସଙ୍ଗେ ଲଳିତ କାମ କରୁଥିବା ସଂସ୍ଥାକୁ କହିବା ସହ ଚାକିରିରୁ ବାହାର କରିଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମ୍ୟାଡାମ ବୋଲେ, ଇତି ଲୋକମାନଙ୍କର ମନରେ ଧାରଣା ହେବା କି ମ୍ୟାଡାମ ଇନୁ ବସିକିରି ଫୋନ ଦେଇ କଥା ହଉଛନ୍, କିନ୍ତୁ କାହାର ସାଙ୍ଗେ କେନ୍ ବିଷୟରେ କଥା ହଉଛନ୍ ସେଟା ଯଦି ତାଙ୍କର ପାଖେ ମେସେଜ ଗଲେ ସେମାନେ ସଠିକ୍ ଜାଣିପାରବାରେ। ମୁଇଁ ତାଙ୍କର ଏଜେନ୍ସିକେ ଲେଖିକିରି ଦେଲି କି ଲଲିତ କନ୍ ସାର୍ ଏନ୍ତା ଭୁଲ ଇନଫର୍ମେସନ ଆଗରୁ ଥରେ ଦେଇଥିଲେ, ଏବେ ବି ଥରେ ଦେବାଲି ପବ୍ଲିକ ସର୍ଭିସରେ ଆମର ହେମ୍ପର ହେଲା, ଆଉ ଏଇଟା ଠିକ୍ ନୁହେଁ, ସେ ସ୍ମୁଥ ମ୍ୟାନେଜମେଣ୍ଟ ଅଫ୍ CHC ଭୁକ୍ତା ବୋଲି ଲେଖିକିରି ଦେଇଥିଲି। ତ ସେ ଏଜେନ୍ସି ବାଲେ ତାଙ୍କୁ ତା ପରଦିନରୁ ଏହାକୁ କାଢ଼ି ଦିଆହେବ, ତାର ଆଟେଣ୍ଡାନ୍ସ ପକେଇବନି ବୋଲି କହିଥିଲେ। ମୁଇଁ ନିଜେ ଏଜେନ୍ସିକେ କାଢ଼ ବୋଲି ନାଇଁ କହି, କିନ୍ତୁ ଗୋଟେ ମେଡିକାଲ ଅଫିସର ଇନଚାର୍ଜ ଏତିକି ଲେଖିକିରି ଦେଇଛନ୍, କହିଛନ୍ ବୋଲେ ତାକୁ କାଢ଼ି ଦେବାଟା ବେଟର ବୋଲିକିରି ସେ କାଢ଼ି ଦେଇଥିଲେ। ଲଳିତ 2019ରେ ସଫେଇ କର୍ମଚାରୀ ଭାବରେ ଭୁକ୍ତା ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକା କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। ମୁଣ୍ଡ ଉପରେ ଚାରିପ୍ରାଣୀ କୁଟୁମ୍ବର ବୋଝ, ଚାକିରି ଗଲା ପରେ ଏବେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଭୁକ୍ତା ସ୍ୱାସ୍ଥ୍ୟ ଅଧିକାରୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଲଳିତ। CDMO କହିଛନ୍ତି ବିଚାର କରାଯାଉଛି, ପୁଣି ଲଳିତଙ୍କୁ ନିଯୁକ୍ତି ପାଇଁ ବ୍ୟବସ୍ଥା କରାଯିବ। ସେମିତି ତ ଭବନରୁ ସେଭଳିଆ କିଛି ଇଏ କମ୍ପ୍ଲେନ୍ ଆସିନି। ହଁ, କମ୍ପ୍ଲେନ୍ ଆସିଲେ ଆମେ ଇନକ୍ୱାରି କରି ନିଶ୍ଚୟ ତା ଉପରେ ଗୋଟେ ପଦକ୍ଷେପ ନେବୁ। ଆମେ ଭାବୁଛୁ ସେ ଯେଉଁଟା ଅଛି ସଲ୍ଭ ହେଇଯିବ, ଏବଂ ଯେଉଁ ଯିଏ ଯେମିତି କାମ କରୁଥିଲା ସେଭଳିଆ କାମ କରିବ। ଆଉଟସୋର୍ସିଂରୁ ତ ହେଇଛି, ତେଣୁ ତାକୁ କହିକି ପୁଣି କରାହେବ। ଦିନକୁ 8 ଘଣ୍ଟା ବଦଳରେ 10 ଘଣ୍ଟା କାମ କରୁଥିବା ଲଳିତଙ୍କୁ ମିଳିଛି ପୁରସ୍କାର। ବଡ଼ ପ୍ରଶ୍ନ, ହସ୍ପିଟାଲର ଜଣେ କର୍ମଚାରୀଙ୍କୁ କେମିତି ଘରୋଇ କାମରେ ବ୍ୟବହାର କରୁଥିଲେ ଡାକ୍ତରାଣୀ? ବେଆଇନ କାମ କରୁଥିବା ଡାକ୍ତରାଣୀଙ୍କ ଭୁଲ ଭୁଲ ନୁହେଁ କି? ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଡାକ୍ତରାଣୀଙ୍କ ଭୁଲ ପାଇଁ ପଦକ୍ଷେପ ନେବ ତ? ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।